ପବିତ୍ର ଶ୍ରୀରାମନବମୀ ଅବସରରେ ଦ୍ୱାଦଶ ଶ୍ରେଣୀ ଇଚ୍ଛାଧୀନ ଓଡ଼ିଆ ବିଭାଗର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଜି ଏଇ ପାଠଶାଳାକୁ ସ୍ୱାଗତ କରୁଛି। ବିଶେଷ କରି ସାହିତ୍ୟ ଦୀପ୍ତି ଏଇ ପୁସ୍ତକର ଛୋଟ ହିଁ ସୁନ୍ଦର, ଯାହାକି ଆମେ ପ୍ରଥମ ଭାଗ ଆଲୋଚନା କରିଛେ, ଆଜି ଆମେ ତା'ର ଦ୍ୱିତୀୟ ଭାଗ ଆଲୋଚନା କରିବା ନିଶ୍ଚିତ ଭାବରେ, ଯାହାକୁ କୁହାଯାଉଛି ଛୋଟ ହିଁ ସୁନ୍ଦର। ଏକ ସୁନ୍ଦର ମନନଶୀଳ ପ୍ରବନ୍ଧ, ଶରତ କୁମାର ମହାନ୍ତିଙ୍କର ଏକ ଅନବଦ୍ୟ ରଚନା। ଏବଂ ପ୍ରଥମ ଭାଗରେ ଯାହା କୁହାଯାଇଥିଲା, ଯଦି ଗୋଟିଏ ସଭ୍ୟତା କେବଳ ପୁରୁଷ ପ୍ରଧାନ ବା ନାରୀ ପ୍ରଧାନ ସଦ୍ଗୁଣଗୁଡ଼ିକର ବିକାଶ ଘଟାଏ, ତାହେଲେ ତାହା ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ପୁନଶ୍ଚ ଯଦି ଜଣେ ବଳଶାଳୀ ବ୍ୟକ୍ତି, ବିଭବଶାଳୀ ବ୍ୟକ୍ତି ବିବେକ ଶୂନ୍ୟ ହୁଏ, ଦୟା ଶୂନ୍ୟ ହୁଏ, ଆଚାର ଶୂନ୍ୟ ହୁଏ, ତାହେଲେ ଏ ସମାଜ ତିଷ୍ଠି ରହିପାରିବ ନାହିଁ। ଠିକ୍ ସେହିଭଳି ଭାବରେ ପୁରୁଷର ସଦ୍ଗୁଣର ବିକାଶ ହେବା ଦରକାର। ପୁରୁଷର ସଦ୍ଗୁଣ, ବିବେକ ଏବଂ ପ୍ରତିଦ୍ୱନ୍ଦ୍ୱିତା, ସାହସ ଏ ଅନୁପମ ଗୁଣର ଅଧିକାରୀ ହେବା ସ୍ଥଳେ ନାରୀର ମଧ୍ୟ ସଦ୍ଗୁଣର ବିକାଶ ହେବା ଦରକାର। ନାରୀର ଯେଉଁ ସଦ୍ଗୁଣଗୁଡ଼ିକ ସମ୍ପର୍କରେ ଏଠାରେ ଲେଖକ ମତବ୍ୟକ୍ତ କରିଛନ୍ତି, ତାହା ହେଉଛି ସେବା, ଦୟା ଏବଂ ସହନଶୀଳତା। ଏହିଭଳି ଗୁଣଗୁଡ଼ିକର ବିକାଶ ଘଟିଲେ ଏ ସମାଜ ପୂର୍ଣ୍ଣାଙ୍ଗ ହୋଇପାରିବ। ଏବେ ଆସନ୍ତୁ ଆଜି ଆମେ ଆଲୋଚନା କରିବା ସାହିତ୍ୟ ଦୀପ୍ତି ପୁସ୍ତକର 212 ପୃଷ୍ଠାର ଦ୍ୱିତୀୟ ଅନୁଚ୍ଛେଦ, ଦ୍ୱିତୀୟ ପାରାଗ୍ରାଫ, ଯାହାକୁ କୁହାଯାଇଛି, ସପ୍ତଦଶ ଶତାବ୍ଦୀରେ ଆଧୁନିକ ବିଜ୍ଞାନର ଅଭ୍ୟୁଦୟ ଠାରୁ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଶେଷ ପର୍ଯ୍ୟନ୍ତ ମାନବ ସଭ୍ୟତା ପୁରୁଷ ପ୍ରଧାନ ହୋଇଛି। କୁହାଯାଉଛି ପୁରୁଷ ପ୍ରଧାନ, ଯେଉଁ ସମାଜରେ ପୁରୁଷର ଅଙ୍ଗୀକାର ବଳବତ୍ତର ରୁହେ, ଯେଉଁ ସମାଜରେ ପୁରୁଷକୁ ଅଗ୍ରାଧିକାର ଦିଆଯାଏ, ନାରୀର କୌଣସି ମତକୁ ସମ୍ମାନ ଦିଆଯାଏ ନାହିଁ। ସପ୍ତଦଶ ଶତାବ୍ଦୀର ଆରମ୍ଭରୁ ବିଂଶ ଶତାବ୍ଦୀର ଶେଷାର୍ଦ୍ଧ ପର୍ଯ୍ୟନ୍ତ ଏ ସମାଜ କେବଳ ପୁରୁଷ ପ୍ରଧାନ ସମାଜ ଭାବରେ ଅଭିହିତ ହୋଇ ଆସିଅଛି। ଏଠାରେ ନାରୀର କୌଣସି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଏ ନାହିଁ, ନାରୀର କୌଣସି କଥାକୁ ଏଠି ବିଚାରକୁ ନିଆଯାଏ ନାହିଁ। ନାରୀ କେବଳ ଏକ କ୍ରୀଡ଼ନକ, ଭୋଗ ସାମଗ୍ରୀ। ନାରୀର ଯେ ସ୍ୱାଧୀନତା ଅଛି, ତାହାକୁ କେବେ ବିଚାରକୁ ନିଆଯାଏ ନାହିଁ। ଆହୁରି ଏକ କଥା, ଏହି ସମୟ ମଧ୍ୟରେ ପୁରୁଷ ବିଚାର କରି ନେଇଛି ବୀରଭୋଗ୍ୟା ବସୁନ୍ଧରା, ଯେ ବୀର ଏ ପୃଥିବୀ ହିଁ ତାହା, ସେ ପ୍ରକୃତିକୁ ଭୋଗ କରିପାରିବ, ଜୟ କରିପାରିବ, ସମସ୍ତ ପ୍ରକୃତିର ଉତ୍ପାଦିତ ବସ୍ତୁର ସିଏ ହେଉଛି ମାଲିକ। ଏବଂ ଆହୁରି ମଧ୍ୟ କୁହାଯାଇଛି, ଭଲ ଭାବେ ବଞ୍ଚିବାକୁ ହେଲେ ପ୍ରକୃତିକୁ ଦାସୀ ରୂପରେ ଖଟେଇବାକୁ ପଡ଼ିବ, ପ୍ରକୃତି ଏଠାରେ ଚାକରାଣୀ। ନିଶ୍ଚିତ ଭାବରେ ବୀର ଯିଏ, ତା ପାଇଁ ଏ ବସୁନ୍ଧରା ହିଁ ଭୋଗର ସାମଗ୍ରୀ, ଭୋଗ ବସ୍ତୁ, ଏବଂ ବୀର ଯିଏ ତାର ହିଁ ପ୍ରତିପତି। ବଳବଶ 12 ପୃଷ୍ଠାର ଦ୍ୱିତୀୟ ଅନୁଚ୍ଛେଦ ଦ୍ୱିତୀୟ ପାରାଗ୍ରାଫରେ ଯଥାକ୍ରମେ ଯାହା କୁହାଯାଇଛି, ସପ୍ତଦଶ ଶତାବ୍ଦୀ ଠାରୁ ବିଜ୍ଞାନର ଅଭ୍ୟୁଦୟ ଫଳରେ ବିଂଶ ଶତାବ୍ଦୀର ଶେଷାର୍ଦ୍ଧ ପର୍ଯ୍ୟନ୍ତ ମଣିଷ ମାନି ନେଇଛି ଯେ ଏହା ଏକ ପୁରୁଷ ପ୍ରଧାନ ସମାଜ, ଏଠାରେ ପୁରୁଷର ହିଁ କେବଳ ଅଧିକାର ଅଛି, ଏଠାରେ ନାରୀର କୌଣସି ଅଧିକାରକୁ ବିଚାରକୁ ନିଆଯାଇ ନାହିଁ। ଏହି କ୍ଷେତ୍ରରେ ପୁରୁଷ ମାନି ନେଇଛି ଯଥାକ୍ରମେ ବୀରଭୋଗ୍ୟା ବସୁନ୍ଧରା, ଯେ ବୀର ଏ ସାମଗ୍ରିକ ଭାବରେ ପୃଥିବୀ, ପ୍ରକୃତି ନିଶ୍ଚିତ ରୂପେ ତାର ଭୋଗ୍ୟ ବସ୍ତୁ, ତାର ଭୋଗ୍ୟ ସାମଗ୍ରୀ। ଆହୁରି ମଧ୍ୟ କୁହାଯାଇଛି, ଯେ ବୀର ଯେ ବଳଶାଳୀ, ନିଶ୍ଚିତ ଭାବରେ ତାର ଅଧିକାର ଅଛି, ଏ ପ୍ରକୃତିକୁ ସେ ଦାସୀ ରୂପରେ ଖଟେଇବ, ପ୍ରକୃତିକୁ ଚାକରାଣୀ ରୂପରେ ସେ ମଧ୍ୟ ବ୍ୟବହାର କରିପାରିବ। ଏ ପ୍ରକୃତି ଏକ ଲୋଭୀ ନାରୀ ସଦୃଶ୍ୟ, ଯେଭଳି ଭାବରେ ଜଣେ ଲୋଭୀ ନାରୀ ନିଜର ପୁରୁଷଠାରୁ ଅନେକ ପଦାର୍ଥକୁ ଲୁଚେଇ ରଖିଥାଏ ଲୋଭବଶତଃ, ଠିକ୍ ସେହିଭଳି ଭାବରେ କୁହାଯାଇଛି, ଅସରନ୍ତି ଭଣ୍ଡା ଲୋଭୀ ନାରୀ ପରି ଏ ପ୍ରକୃତି ଅନେକ ଅମୂଲ୍ୟ ସମ୍ପଦକୁ ତା ବକ୍ଷରେ ସାଇତି ରଖିଛି। ନାରୀର ପଣତ ଆଢ଼ୁଆଳରୁ ଏହିସବୁ ଭୋଗ୍ୟ ସାମଗ୍ରୀକୁ ବାହାର କରି ଆଣିବାକୁ ହେବ, ଛଡ଼େଇ ଆଣିବାକୁ ହେବ, ଏବଂ ଯାହା ପ୍ରାପ୍ୟ ବସ୍ତୁ ପୁରୁଷର, ଯାହା ଭୋଗ୍ୟ ବସ୍ତୁ ପୁରୁଷର, ତାକୁ ହିଁ ଭୋଗ କରିବାକୁ ହେବ। ଯଥାକ୍ରମେ ଏହା ମଧ୍ୟ କୁହାଯାଇଛି, ପୁରୁଷ ଏଠାରେ ବୀର ପରି ବଞ୍ଚିବାକୁ ହେବ, କାରଣ ବୀରଭୋଗ୍ୟା ବସୁନ୍ଧରା, ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ସମର କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହେବାକୁ ପଡ଼ିବ, ଏବଂ ପ୍ରତିଦ୍ୱନ୍ଦ୍ୱିତାର ମନବୃତ୍ତି ନେଇ ପୁରୁଷକୁ ଠିଆ ହେବାକୁ ପଡ଼ିବ। ଏଥିପାଇଁ କୁହାଯାଇଛି, ସାହସୀ, ବୀରତ୍ୱ ଏବଂ ପ୍ରତିଦ୍ୱନ୍ଦ୍ୱିତା, ଏହା ହେଉଛି ଜଣେ ପୁରୁଷର ପୁରୁଷୋଚିତ ଲକ୍ଷଣ ନିଶ୍ଚିତ ଭାବରେ। କିନ୍ତୁ ମଣିଷର ଏହି ଜୀବନ ଆଦର୍ଶ, ଏହି ଜୀବନାଦର୍ଶର କଥା ଧୀରେ ଧୀରେ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ବେଳକୁ ପରିବର୍ତ୍ତନ ଆସିଛି, ଏବଂ ମଣିଷର ଚିନ୍ତା ଓ ଚେତନାରେ ଅନେକ ପରିବର୍ତ୍ତନ ଆସିଛି।
ମଣିଷ ଆଉ ଭାବିବା ପାଇଁ ଅବସର ମିଳିନାହିଁ ଯେ ପ୍ରକୃତିର ଯେଉଁ ଅମୂଲ୍ୟ ଭଣ୍ଡାର ତାହା ଅସରନ୍ତି ତାହା ସରନ୍ତି ଭଣ୍ଡାର ଏବଂ ପୃଥିବୀକୁ ଦାସୀ ରୂପରେ ଖଟେଇବା ପ୍ରକୃତିକୁ ଦାସୀ ରୂପରେ ଖଟେଇବା ଏବଂ ସାମଗ୍ରିକ ଭାବରେ ନାରୀ ସମାଜ ପ୍ରତି ନିର୍ଯାତନା ଦେବା ଏହା ଆଉ ସମ୍ଭବ ନୁହଁ। ପ୍ରକୃତି ନିରଳ ସ୍ୱଭାବରେ ତାର ପୁଅ ଝିଅଙ୍କ ପାଇଁ କିଛି ସମ୍ପଦ ମଧ୍ୟ ଲୁଚେଇ ରଖିଛି। ତେଣୁ ପ୍ରକୃତିକୁ ଲୁଣ୍ଠନ କରିବା ପରିବର୍ତ୍ତେ ମଣିଷ ଧୀରେ ଧୀରେ ପ୍ରକୃତିକୁ ସେବା କରିବା ଆରମ୍ଭ କରିଛି। ଏହା ମଧ୍ୟ ବଡ଼ ସୁଖର କଥା। ପ୍ରକୃତି ଉପରେ ଅତ୍ୟାଚାର କରିବା ଅପେକ୍ଷା ମଣିଷ ପ୍ରକୃତିର ଯତ୍ନ ନେବା ଏବେ ଧୀରେ ଧୀରେ ଆରମ୍ଭ କରିଛି। ଏହା ସଂଗଠିତ ହେଉଛି 20ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ। ପ୍ରାଚୀନ କାଳରୁ ମହାମନୁଷ୍ୟମାନେ ତ କହିଥିଲେ ପ୍ରକୃତି ଆମର ମା, ପୃଥିବୀ ଆମର ମା, ଏବଂ ଆମକୁ ଏହାର ଯତ୍ନ ନେବାକୁ ପଡ଼ିବ, ଆମକୁ ଏହାର ସେବା କରିବାକୁ ପଡ଼ିବ। କେଉଁ ଆଦିମ କାଳରୁ ପ୍ରାଚୀନ କାଳରୁ ଭାରତରେ ବିଧି ବ୍ୟବସ୍ଥା ପ୍ରଚଳିତ ହୋଇ ଆସୁଅଛି। କିନ୍ତୁ ଆଧୁନିକ ବିଜ୍ଞାନର ଜାଗରଣ, ବିଜ୍ଞାନର ଅଭ୍ୟୁଦୟ ଫଳରେ ମଣିଷ ମଧ୍ୟଭାଗରେ ଏହି ଚେତନାକୁ ଏଡ଼େଇ ଦେଇ ଚାଲିଥିଲା, ଏହି ଚେତନାକୁ ଉପହାସ କରିଥିଲା। ଆଉ ସୁଖର ବିଷୟ, ନିକଟ ଅତୀତରେ ମଣିଷର ଏହି ଭାବନା, ମଣିଷର ଏହି ଚିନ୍ତା ଏବଂ ଚେତନାରେ ପରିବର୍ତ୍ତନ ଆସିଛି। ମଣିଷ ପ୍ରକୃତିକୁ ଦାସୀ ରୂପେ ନ ଖଟାଇ ପ୍ରକୃତିର ସେବା କରିବା ଆରମ୍ଭ କରିଛି। ପରିବେଶ ପ୍ରତି ସଚେତନ ହୋଇ ଉଠିଥିବା ମଣିଷ ଯେତେବେଳେ ବୁଝିଲା ପ୍ରକୃତିର ଭଣ୍ଡାର ଅସରନ୍ତି ନୁହେଁ, ପ୍ରକୃତି ଅନେକ ଭୋଗ୍ୟ ବସ୍ତୁ ତା ପାଇଁ ଲୁଚେଇ ରଖିନାହିଁ, ତେବେ ସେ ପ୍ରକୃତିକୁ ଦାସୀ ପରି ନୁହେଁ ମା ପରି ସେବା କରିବାକୁ ଲାଗିଲା। ବିଶେଷ କରି 20ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଏ ଘଟଣାବହୁଳ ପରିସ୍ଥିତି ମଣିଷ ସମାଜକୁ ଏକ ନୂଆ ଦିଗ୍ଦର୍ଶନ ଦେଲା। ଯଦିଓ ମଣିଷ ବିଜ୍ଞାନ ବଳରେ ପ୍ରକୃତିକୁ ଲୁଣ୍ଠନ କରୁଥିଲା, କିନ୍ତୁ ଏହାର ଏକ ବିରାଟ ପରିବର୍ତ୍ତନ ଆସିଲା। ଏବଂ ଏହା ମଧ୍ୟ ସ୍ୱାଭାବିକ କଥା ଯେ ମଣିଷ ପ୍ରକୃତିକୁ ମା ପରି ଦେଖିବା ଆରମ୍ଭ କରିଛି। ଦ୍ୱିତୀୟ ଅନୁଚ୍ଛେଦରେ ଏହା ମଧ୍ୟ କୁହାଯାଇଥିଲା ପ୍ରକୃତିର ଭଣ୍ଡାର ଅସରନ୍ତି ଭାବି ସେ ସମୟର ଅର୍ଥନୀତିଜ୍ଞମାନେ ପ୍ରକୃତିର ଭଣ୍ଡାରକୁ ଜୋର କରିବା ପାଇଁ, ପ୍ରକୃତିର ଭଣ୍ଡାରକୁ ଲୁଣ୍ଠନ କରିବା ପାଇଁ ଏମାନେ ମଣିଷ ଜାତିକୁ ଉସୁକାଉଥିଲେ, ଉତ୍ସାହିତ କରୁଥିଲେ। ଏହି ପ୍ରକାର ଅର୍ଥନୀତିଜ୍ଞଙ୍କ ଉପଦେଶ ଫଳରେ ମଣିଷ ସମାଜ ଅର୍ଥ ଉପାର୍ଜନକୁ ଦ୍ୱିତୀୟ ଈଶ୍ୱର ଭାବିଲା ଏବଂ ଈଶ୍ୱରଙ୍କ ଆସନରେ ମଧ୍ୟ ବସାଇଲା। ଅର୍ଥ ରୋଜଗାର ଏବଂ ଅର୍ଥ ଉପାର୍ଜନ ଏହା ଯେ ଈଶ୍ୱରଙ୍କ ସହିତ ସମତୁଲ୍ୟ ସେ ଭାବନାରେ ସେ ଜୁଡ଼ୁବୁଡ଼ୁ ହେଲା ଏବଂ ନିଜେ ସୁନେଲି ସ୍ୱପ୍ନ ଦେଖିବା ଆରମ୍ଭ କଲା। ଏବଂ ତାର ପ୍ରଚ୍ଛଦ ପଟରେ ଯେଉଁ ନାୟକମାନେ ଥିଲେ ସେ ସମୟର ଅର୍ଥନୀତିଜ୍ଞଙ୍କ ନାମ ମଧ୍ୟ ଉଲ୍ଲେଖଯୋଗ୍ୟ। କିନ୍ତୁ ଏବେ ଏହାର ପ୍ରତିବାଦର ସ୍ୱର ଶୁଣାଯାଉଛି। ଆହୁରି ମଧ୍ୟ ଏହି ସ୍ୱରର ପ୍ରଥମ ପ୍ରବକ୍ତା ହେଉଛନ୍ତି ସ୍ମଲ୍ ଇଜ୍ ବ୍ୟୁଟିଫୁଲ୍, ଏହି ଅନବଦ୍ୟ ପୁସ୍ତକର ରଚୟିତା ଯାହାକୁ ଆମେ କହୁଛେ ସ୍କୁମାଚାର। ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଭାବରେ ସ୍କୁମାଚାର ଜର୍ମାନୀରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଦ୍ୱିତୀୟ ମହାସମର ପରେ ଇଂଲଣ୍ଡର ନାଗରିକତ୍ୱ ଗ୍ରହଣ କରିଥିଲେ। ଖ୍ରୀଷ୍ଟାବ୍ଦ 1970 ମସିହା ପରେ ତାଙ୍କର ଏହି ପୃଥିବୀ ଚର୍ଚ୍ଚିତ ପୁସ୍ତକ ସ୍ମଲ୍ ଇଜ୍ ବ୍ୟୁଟିଫୁଲ୍ ତାର ପ୍ରକାଶ ଘଟିଲା। କିନ୍ତୁ ସେତେବେଳେ ଏ ବହିଟିକୁ ସମାଲୋଚନା କରି ଗାର୍ଡିଆନ୍ କାଗଜ ଏ ବହିଟିକୁ ବୁଦ୍ଧିଷ୍ଟ ଇକୋନୋମିକ୍ସ ବୋଲି ମଧ୍ୟ ଅଭିହିତ କରିଥିଲେ। ବୌଦ୍ଧତତ୍ତ୍ୱ ଉପରେ ସମ୍ବଳିତ ବୋଲି ଏହାକୁ ସେ ଭାବି ନେଇଥିଲେ। ବିଶେଷ କରି କହିବାକୁ ଗଲେ ଏହାର ସାରମର୍ମ ହେଉଛି ପାଶ୍ଚାତ୍ୟ ବିଜ୍ଞାନ ଏବଂ ପ୍ରାଚ୍ୟ ଦର୍ଶନ, ଏହା ମଧ୍ୟରେ ଏକ ସୁନ୍ଦର ମିଳନର ସେତୁ ଏହି ପୁସ୍ତକ ଯାହାକୁ ଆମେ କହୁଛୁ ସ୍ମଲ୍ ଇଜ୍ ବ୍ୟୁଟିଫୁଲ୍, ବା ଯାହା ଆଧାରରେ ଆମେ ଆଜି ପଢ଼ୁଛେ ଓଡ଼ିଆରେ ଛୋଟ ହିଁ ସୁନ୍ଦର। ସାହିତ୍ୟ ଦୀପ୍ତି ପୁସ୍ତକର 213 ପୃଷ୍ଠାର ଦ୍ୱିତୀୟ ଅନୁଚ୍ଛେଦରେ ଯଥାକ୍ରମେ କୁହାଯାଇଛି ଆମେରିକା ହେଉଛି ବିଶ୍ୱର ସବୁଠାରୁ ବିଭବଶାଳୀ ଦେଶ, ଧନଶାଳୀ ଦେଶ, ପ୍ରାଣ ପ୍ରାଚୁର୍ଯ୍ୟ ଭରା ଏହି ଦେଶ ନିଶ୍ଚିତ ଭାବରେ ସମଗ୍ର ପୃଥିବୀ ଉପରେ ତାର କାୟା ବିସ୍ତାର କରି ରହିଛି, ତାର କ୍ଷମତା ବିସ୍ତାର କରି ରହିଛି। ଆଉ ଆମେରିକାର ବିଭବ ସେ ଦେଶର ଅର୍ଥନୈତିକ ବ୍ୟବସ୍ଥାର ଏକ ସଫଳ ପ୍ରମାଣପତ୍ର ମଧ୍ୟ। କିନ୍ତୁ ଏଠାରେ ସ୍କୁମାଚାର ତାଙ୍କ ଅର୍ଥନୀତିରେ ଦର୍ଶାଇବାକୁ ଯାଇ କହିଛନ୍ତି ଯେ ପୃଥିବୀରେ ମିଳୁଥିବା କଞ୍ଚାମାଲର 40% କଞ୍ଚାମାଲ ଯୁକ୍ତରାଷ୍ଟ୍ର ଆମେରିକାରେ ହିଁ ଗଚ୍ଛିତ ଅଛି। ଅଥଚ ଆମେରିକାର ଲୋକସଂଖ୍ୟା ପୃଥିବୀର ଲୋକସଂଖ୍ୟାର ମାତ୍ର ଛଅ ଭାଗ ମଣିଷମାନଙ୍କ ପାଇଁ 40% କଞ୍ଚାମାଲ ମହଜୁଦ ଥିବା ଦେଶ କିଭଳି ଭାବରେ ବିକାଶଶୀଳ ହୋଇଛି? ତେଣୁ ଅନ୍ତତଃ ଯେତିକି ବିକାଶ ହେବା କଥା
ଯେତିକି ବିଭବଶାଳୀ ହେବା କଥା ସେତିକି ହୋଇପାରି ନାହିଁ। କାରଣ ପୃଥିବୀର ଶତକଡ଼ା 40% କଞ୍ଚାମାଲ ଯଦି ଆମେରିକାରେ, କିନ୍ତୁ ଜନସଂଖ୍ୟା ଆଧାରରେ ପୃଥିବୀର ଜନସଂଖ୍ୟା ଶତକଡ଼ା 6% ମାତ୍ର ଆମେରିକାରେ, ତେଣୁ 6% ବ୍ୟକ୍ତିବିଶେଷଙ୍କ ପାଇଁ 40% ବିଶିଷ୍ଟ କଞ୍ଚାମାଲ, ତେଣୁ ଆମେରିକା ଯେତେ ବିଭବଶାଳୀ ଆମେ କହୁଛେ ତାହା ଅନ୍ତତଃ ସେତେ ବିଭବଶାଳୀ ନୁହେଁ। ତେଣୁ ଆଶ୍ଚର୍ଯ୍ୟଚକିତ କରିଦେଲା ଭଳି କଥା ସୁକୁମାଚାରଙ୍କ ମତରେ ପୃଥିବୀର ଜନସଂଖ୍ୟାର ଶତକଡ଼ା 6% ବ୍ୟକ୍ତିବିଶେଷଙ୍କ ପାଇଁ ପୃଥିବୀରେ କଞ୍ଚାମାଲର ଶତକଡ଼ା 40% ବିନିଯୋଗ ଥିବା ଦେଶ ତାର ବ୍ୟକ୍ତିବିଶେଷଙ୍କୁ, ତାର ନାଗରିକଙ୍କୁ କି ସୁଖ କି ସନ୍ତୋଷ ପ୍ରଦାନ କରିପାରିଛି, ଏ ପ୍ରଶ୍ନ ସେ ଉଠାଇଛନ୍ତି ତାଙ୍କର ଏହି ଛୋଟ ହିଁ ସୁନ୍ଦର ପୁସ୍ତକ ମାଧ୍ୟମରେ। 213 ପୃଷ୍ଠା ତୃତୀୟ ଅନୁଚ୍ଛେଦରେ ଯଥାକ୍ରମେ କୁହାଯାଇଛି, ସୁଖ ସନ୍ତୋଷ ଏବଂ ସଂସ୍କୃତି ଏ ସମ୍ପର୍କରେ ମୁଣ୍ଡ ଖେଳାଇବା କ'ଣ ଅର୍ଥନୀତିଜ୍ଞମାନଙ୍କର କାମ? ସୁକୁମାଚାର କହୁଛନ୍ତି, ହଁ ନିଶ୍ଚୟ। ଅର୍ଥନୀତିକୁ କେବଳ ଅର୍ଥନୀତି ଭିତ୍ତିକ ନକରି ମୂଲ୍ୟବୋଧ ଭିତ୍ତିକ କରିବା ପାଇଁ ସେ ସୁଚତୁର ପରାମର୍ଶ ଦେଇଛନ୍ତି। ସୁକୁମାଚାର ମହାତ୍ମା ଗାନ୍ଧୀଙ୍କ ନୀତି ଆଉ ଆଦର୍ଶରେ ବିଶେଷ ଭାବରେ ଅନୁପ୍ରାଣିତ ହୋଇଛନ୍ତି, ଏହା ପ୍ରମାଣିତ ହେଉଛି। ସେ ବର୍ମାରେ କିଛି କାଳ ପରିଭ୍ରମଣ କରିଥିଲେ ଏବଂ ବୌଦ୍ଧ ଧର୍ମ ଦ୍ୱାରା ମଧ୍ୟ ସେ ଉଦ୍ବୁଦ୍ଧ ହୋଇଥିଲେ, ଯେଉଁଥିପାଇଁ କି ତାଙ୍କୁ ଗାର୍ଡିଆନ୍ କାଗଜ କହିଥିଲେ, ତାଙ୍କର ଏଇ ସ୍ମଲ୍ ଇଜ୍ ବ୍ୟୁଟିଫୁଲ୍ ଏ ପୁସ୍ତକକୁ କହିଥିଲେ ବୁଦ୍ଧିଷ୍ଟ ଇକୋନୋମିକ୍ସ। ତାଙ୍କ ସ୍ମଲ୍ ଇଜ୍ ବ୍ୟୁଟିଫୁଲ୍ ପୁସ୍ତକର ସବୁଠାରୁ ଉପାଦେୟ କଥାଟି ହେଲା, ଆଜିର ବଜାରରେ ଅର୍ଥନୀତି ପ୍ରତିଯୋଗିତାମୂଳକ ନ ହୋଇ, ହିଂସାତ୍ମକ କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ନ ହୋଇ ଅହିଂସା ଏବଂ ସହଯୋଗ ଭିତ୍ତିକ ହେବା ଉଚିତ। ଛୋଟ ହିଁ ସୁନ୍ଦର ଏହି ପୁସ୍ତକ 1970 ମସିହାରେ ଆତ୍ମପ୍ରକାଶ କରିଥିଲେ ମଧ୍ୟ ଏହା ପ୍ରବନ୍ଧ ଆକାରରେ 1950 ଏବଂ 60 ଦଶକରେ ଏହା ଆତ୍ମପ୍ରକାଶ କରିସାରିଥିଲା। ଯେଉଁ ସମୟରେ ମଣିଷ ସମାଜ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଯଥା ଟେକ୍ନୋଲୋଜିକୁ ଭରସା କରି ସମଗ୍ର ପୃଥିବୀରେ ଏକ ନୂଆ ଜାଗରଣ ଆଣିଲେ ଏବଂ ବିଜ୍ଞାନର ଅଭ୍ୟୁଦୟ ଫଳରେ ସାମଗ୍ରିକ ଭାବରେ ପ୍ରକୃତିର ଏହି ସରନ୍ତି ଭଣ୍ଡାରକୁ ଅସରନ୍ତି ଭଣ୍ଡାର ଭାବି ପ୍ରମାଣିତ କଲେ ଏବଂ ପ୍ରକୃତିକୁ ଜୋର କରିବା ଆରମ୍ଭ କଲେ, ପ୍ରକୃତି ଉପରେ ଅତ୍ୟାଚାର କରିବା ଆରମ୍ଭ କଲେ, ପ୍ରକୃତିର ସମ୍ପଦ ଯେ ଅସରନ୍ତି ଏହା ଭାବିବା ପାଇଁ ଆରମ୍ଭ କଲେ ଏବଂ ଟେକ୍ନୋଲୋଜି ଉପରେ ଅତ୍ୟଧିକ ନିର୍ଭରଶୀଳ ହେଲେ, ଠିକ୍ ସେତିକି ବେଳେ ଏ ଟେକ୍ନୋଲୋଜି ଯୁଗରେ ସୁକୁମାଚାରଙ୍କର ଏ ପ୍ରକାର ମନ୍ତବ୍ୟ ବେଶ୍ ପ୍ରଧାନ ଯୋଗ୍ୟ ବୋଲି ମନେ ହୁଏ ଏବଂ ସେ ଦୃଢ଼କଣ୍ଠରେ ଘୋଷଣା କରିଥିଲେ ଯେ ପ୍ରକୃତିର ସମ୍ପଦ ଆଦୌ ଅସରନ୍ତି ନୁହେଁ, ଏହା ସରନ୍ତି ଭଣ୍ଡାର। ପ୍ରକୃତି ଆମର ସେବା ଦାସୀ ନୁହେଁ, ପ୍ରକୃତି ଆମର ଚାକରାଣୀ ନୁହେଁ, ପ୍ରକୃତି ଆମର ମା, ଏହାର ସେବା କରିବା ଦରକାର। ପ୍ରକୃତିର ଏଇ ଯେଉଁ ଅମୂଲ୍ୟ ସମ୍ପଦ ଅଛି ଏହାକୁ ଆମକୁ ସାଇତି ରଖିବାକୁ ପଡ଼ିବ, କାରଣ ଦିନେ ଏହା ସରିଯିବ, ଏହା ହିଁ ସୁକୁମାଚାର କହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଏ ପୁସ୍ତକର ଅନ୍ତିମ ଭାଗକୁ ଆଲୋଚନା କରିବା। ଧନ୍ୟବାଦ।